ଆମର ଗୁଡ଼ା ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି ବି ଇନ୍ କୋଅର୍ଡିନେସନ୍ ୱିଥ୍ କମିଶନରେଟ୍ ପୋଲିସ ଚାଲୁଛି। ମିନ୍ ୱାଇଲ୍ ଲଟ୍ ଅଫ୍ ଫାଇନ୍ ସିଜର୍ ଆଉ ସବୁ କରାହେଇଛି। ଆଣ୍ଡ ଏବେ ଭ୍ୟାକ୍ସିନେସନ୍ ଉପରେ ଯେଉଁ 1 ତାରିଖରେ ଆପଣ ଦେଖିବେ କି ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସକୁ ରିଲାକ୍ସ କରାହେଇଛି। 45 ଇୟର୍ ଏବଭ୍ ସବୁ ମାନେ ଭ୍ୟାକ୍ସିନ୍ ନେଇପାରିବେ। ତ ସେ ଲାଇଟ୍ରେ ବି ଆମେ ମେଜର୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ପ୍ଲାନ୍ କରୁଛୁ। ଗଭର୍ଣ୍ଣମେଣ୍ଟ ତରଫରେ 6,000 ଭ୍ୟାକ୍ସିନେସନ୍ ଏଭ୍ରି ଡେ ଆମକୁ ଟାର୍ଗେଟ୍ ଦିଆହେଇଛି। ଆଣ୍ଡ ୱି ଆର୍ ପ୍ଲାନିଂ କି ଆମେ ଯେମିତି ମେଜର୍ଲି ତାକୁ ଟାର୍ଗେଟ୍କୁ ଇଜିଲି ଇଏ ଆଚିଭ୍ କରିବା। ବେସିକଲି ସେ ଭିତରେ ଆମର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍, ରେଷ୍ଟୁରାଣ୍ଟରେ କାମ କରିବା ଲୋକ, ମଲ୍ରେ କାମ କରିବା ଲୋକ, ଭେଜିଟେବଲ୍ ମାର୍କେଟ୍ସ ଯେଉଁ ଅଛି, ହଟ୍ ଅଛି, ସବୁ ଜାଗାରେ ଆମେ ତାଲିକା ବି ବନାଇବା ଆରମ୍ଭ କରିଦେଇଛୁ। ଆଣ୍ଡ ଭ୍ୟାକ୍ସିନେସନ୍କୁ ବି ଆମେ ମେଜର୍ ଫୋକସ୍ ଦେଇକରି 1-2 ମାସ ଭିତରେ ପୁରା ଚେଷ୍ଟା କରିବା ସବୁ। ଆମ ପାଖରେ ଭ୍ୟାକ୍ସିନେସନ୍ ପାଇଁ ଏବେ କିଛି ପ୍ରୋବ୍ଲେମ୍ ନାହିଁ। ସପ୍ଲାଇ ଗଭର୍ଣ୍ଣମେଣ୍ଟ ତରଫରେ ବି ଆମକୁ ଏସ୍ୟୁର୍ କରାହେଇଛି କି ୱି ୱିଲ୍ ଗେଟ୍। ସାର୍ ବାଲାଜୀ ଆପାର୍ଟମେଣ୍ଟ ସାର୍ କିଛି ପଜିଟିଭ୍ ସଂଖ୍ୟା ବାହାରିଛି, ତ କ'ଣ ସେଥିପାଇଁ ସାର୍ କରାଯାଇଛି? ସେଠି ନର୍ମାଲ ଯେଉଁ ଆମର ପ୍ରୋସେସ୍ ରହିଛି, ଆମେ ସେ ଏରିଆରେ କଣ୍ଟାକ୍ଟ ଟ୍ରେସିଂ କରିଛୁ। ଆଣ୍ଡ କିଛି ସେମାନେ କାଲି କିଛି ପ୍ରୋଗ୍ରାମ ଫ୍ରୋଗ୍ରାମ ବି ଅର୍ଗାନାଇଜ୍ କରିବା ପାଇଁ ଇଏ ଥିଲେ, ତ ଆମର ସ୍କ୍ୱାଡ୍କୁ ଆମେ ପଠାଇକରି ତାକୁ ବି ବନ୍ଦ କରାଇଥିଲୁ। ଆଣ୍ଡ ସବୁଙ୍କୁ ରିକ୍ୱେଷ୍ଟ କରାହେଇଛି କି ସୋସିଆଲ ଡିଷ୍ଟାନ୍ସିଂ ଆଉ ଇଏ ସବୁ ମେଣ୍ଟେନ୍ କରିବେ। ଆଣ୍ଡ ସେଠି ଗୋଟେ ଟେଷ୍ଟିଂ ଇଏ କରାଇବା ପାଇଁ ବି ଆମେ ପ୍ଲାନ୍ କରିଛୁ। କାଲି ଯେଉଁ ପ୍ରଥମ ଦିନ ଥିଲା 3 ଜଣଙ୍କର ଇଏ ଆସିଥିଲା, ତାପରେ ଆଉ ରେଜଲ୍ଟ ଏବେ ଆୱେଟେଡ୍ ଅଛି। ଏତେ ଇଟ୍ସ ଏ ଭେରି ଲେସ୍ ନମ୍ବର, ଏ ଉପରେ ଏତେ ବଡ଼ ଇଏ ନାହିଁ। ବଟ୍ ଆମେ ରେଷ୍ଟ୍ରିକ୍ସନ୍ ଟିକେ ତାଙ୍କୁ ଲଗାଇଛୁ କି ବାହାରିଆ ଲୋକଙ୍କୁ ଆଉ ଏଣ୍ଟ୍ରି ନା ଦିଆଯାଉ, ପ୍ଲସ୍ କିଛି ଗ୍ୟାଦରିଂ ନା କରାଯାଉ। ଅଲମୋଷ୍ଟ ଦେଖିବେ କି ଯେଉଁ ଯେଉଁ ଜାଗାରେ ବାହାରିଥିଲା, ଆମେ 2-3 ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଆଜ୍ ସଚ୍ ଆମେ ଡିକ୍ଲେୟର କରିନୁ, ବଟ୍ ସେ ଏରିଆକୁ ଆମେ କର୍ଡନ୍ ଅଫ୍, ସିଲିଂ, ଦେନ୍ ତାଙ୍କର ଟେଷ୍ଟିଂ, ଆଗ୍ରେସିଭ୍ ଟେଷ୍ଟିଂ ସବୁ ଆମେ ଯେଉଁ 3-4 ଜାଗାରେ ବାହାରିଛି ଆମେ ସବୁ ଜାଗାରେ କରିଛୁ। ଇନ୍ ଟେକ୍ନିକାଲ ବି ଆମେ ତାକୁ ସେ ଲାଇଟ୍ରେ ଡିକ୍ଲେୟର କରିନୁ, ବଟ୍ ଅଲମୋଷ୍ଟ ଅଲ୍ ଦ ଆକ୍ଟିଭିଟିଜ୍ ଯେଉଁ ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ କରିବାର ରହୁଛି କି 7-8 ଦିନ ସବୁ ପୁରା ସର୍ଭିଲାନ୍ସରେ ରହିବେ, ତାଙ୍କର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଆମେ ଇନ୍ସ୍ୟୋର୍ କରିବୁ, ପ୍ଲସ୍ ସବୁ କ୍ଲୋଜ୍ କଣ୍ଟାକ୍ଟକୁ ଟେଷ୍ଟିଂ ହେବ, ପ୍ଲସ୍ ଏନିବଡି ହୁ ଇଜ୍ ଗେଟିଂ ସିମ୍ପଟମ୍ସ ତାହାର ବି ଟେଷ୍ଟ ହେବ। ଇଏ ସବୁ ଆକ୍ଟିଭିଟି ଆମେ କରିଛୁ। ନାଇଁ ଆମେ ଇଏ ଉପରେ କିଛି ରେଷ୍ଟ୍ରିକ୍ସନ୍ କରିନୁ, ବଟ୍ ଆମେ ଆପଣ ଦେଖିବେ କି ଯେଉଁ ଟିଚର୍ ଅଛନ୍ତି ଗଭର୍ଣ୍ଣମେଣ୍ଟ ତରଫରେ ବି ସେଇଟା ବି ଇନ୍ଷ୍ଟ୍ରକ୍ସନ୍ ଅଛି କି ଯେଉଁ ଟିଚର୍ 45 ଏଜ୍ ଗ୍ରୁପ୍କୁ ଉପରେ ଅଛନ୍ତି ସବୁଙ୍କୁ ମ୍ୟାକ୍ସିମ ଭ୍ୟାକ୍ସିନେସନ୍ ପାଇଁ ଟାର୍ଗେଟ୍ରେ ରଖାଯାଉ। ସୋ ଆମେ ଏବେ ଭ୍ୟାକ୍ସିନେସନ୍ ଆଣ୍ଡ ଦିସ୍ କାଇଣ୍ଡ ଅଫ୍ ସ୍ମଲ୍ ସ୍ମଲ୍ ରେଷ୍ଟ୍ରିକ୍ସନ୍ସ ଇନ୍ଫୋର୍ସମେଣ୍ଟ ଇଏ ଉପରେ ହିଁ ସୋସିଆଲ ଡିଷ୍ଟାନ୍ସିଂର ଏନ୍ଫୋର୍ସମେଣ୍ଟ ସେସବୁ କରିବା ପାଇଁ ଚେଷ୍ଟା କରୁଛୁ। ରାଣ୍ଡମ୍ଲି ଆମେ ଗୁଡ଼ାଏ ସ୍କୁଲ୍ସକୁ ବି ଟେଷ୍ଟ କରିଥିଲୁ ଆଣ୍ଡ ୱି ହାଭ୍ ଚେକ୍ଡ ମେନି ହଷ୍ଟେଲ୍ସ ଅଲ୍ସୋ କି ସେ ଜାଗାରେ ଯେଉଁ ଫୁଡ୍ ପ୍ରିପାରେସନ୍ ହେଉଛି ସେଇଟା କେମିତି ଠିକ୍ରେ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ହଷ୍ଟେଲରେ କିମ୍ବା ସ୍କୁଲରେ ମେଣ୍ଟେନ୍ ହେଉଛି ନା ନାହିଁ। ସୋ ଆମେ ସେ ଲାଇଟ୍ରେ ଫୋକସ୍ କରୁଛୁ, ବଟ୍ ଆଜ୍ ଅଫ୍ ନାଉ ଏ ବଢ଼ିଆ କିଛି ଇନ୍ଷ୍ଟ୍ରକ୍ସନ୍ସ ନାହିଁ କି ଅଲଗା ରାଜ୍ୟରେ ରହିଥିବା ପିଲାମାନଙ୍କୁ ଏବେ ରେଷ୍ଟ୍ରିକ୍ଟ କରାଯାଉ। ଅଲରେଡି ଆମର ଏୟାରପୋର୍ଟରେ ଅର୍ଡ଼ର ଅଛି ଗଭର୍ଣ୍ଣମେଣ୍ଟରେ, ଆଉ ଆମେ ତାକୁ ଏନ୍ଫୋର୍ସ ବି କରୁଛୁ। ଆଇଦର ନେଗେଟିଭ୍ ସର୍ଟିଫିକେଟ୍ ଫ୍ରମ୍ ଦୋଜ୍ 5-6 ରେଡ୍ ଫ୍ଲାଗ୍ ଷ୍ଟେଟ୍, ନହେଲେ ସେମାନେ ସେଠି ମ୍ୟାଣ୍ଡେଟରି ଟେଷ୍ଟ ହେବ। ତ ଏୟାରପୋର୍ଟରେ ଦିସ୍ ଇଜ୍ ଅଲରେଡି ଇନ୍ ଇନ୍ଫୋର୍ସ। ନାଇଁ ଆମର 5-6 ରାଜ୍ୟ ଯେଉଁ ସରକାରଙ୍କର ଲିଷ୍ଟ ଅଛି ସେ ଭିତରେ ଆଇଦର ସେମାନେ RT-PCR ରିପୋର୍ଟ ନେଗେଟିଭ୍ ନେଇକରି ଆସିବେ, ଯଦି ରିପୋର୍ଟ ନେଇକରି ଆସୁନାହାନ୍ତି ତାହେଲେ ତାଙ୍କ ଟେଷ୍ଟ କରାଯିବ। ସେଇଟା ଆମର ଏୟାରପୋର୍ଟରେ ଅଲରେଡି ଇନ୍ଫୋର୍ସ ଅଛି। ରେଲୱେ ଷ୍ଟେସନରେ ଆମେ ସ୍କ୍ରିନିଂ କରିକରି ଯଦି କିଏ ସିମ୍ପଟମାଟିକ୍ ଅଛି ତାହା ଟେଷ୍ଟିଂ କରୁଛୁ।
वैक्सीनेशन सेंटर टेस्टिंग सेंटर अभी आज ही डेट देखन तो सेंटर तो हमार सबू प्राइवेट हमार गवर्नमेंट जत्ते की यूपीएससी एंड सीएससी अच्छी सबू जगह रे हमें करू छु ता छड़ा रैंडमली जो हमार स्कूल्स अच्छी से जगह रे और मार्केट अच्छी से जगह रे मैं रैंडमली टेस्टिंग करू छु आवर टेस्टिंग इज मोर देन टारगेट हमार टेस्टिंग रे एबे नाही कि शॉर्टफॉल नाही पाखापाखी हमें 700-800 आरटीपीसीआर प्लस 200 पाखापाखी एटा करू छु एंटीजन बट बीएमसी छाड़ा भी एम्स रे गुड़ाए आरटीपीसीआर टेस्ट होउछि ता छाड़ा प्राइवेट टेस्टिंग लैब रे भी एठी गुड़ाए टेस्ट होउछि सो बीएमसी प्लस प्राइवेट एंड एम्स ए तीन टा इंस्टीट्यूशन ए पूरा एरिया को ऑलमोस्ट कैटरिंग करू छ आसीबो रिजल्ट से आसीबो आमे ताको कहिबे आपन को बताइबो फर्स्ट फेज रे तीन जने आसीले तापर जो सबसिक्वेंट हां यस तंकर तीन जने पॉजिटिव बाहरी थिले फर्स्ट फेज रे तापर सबसिक्वेंट कांटेक्ट ट्रेसिंग रे गुडाय टेस्ट कराई छी पर दैट रिजल्ट इज अवेटेड